ଚାନ୍ଦପାଲି ମତରେ ମା ଗଜଲକ୍ଷ୍ମୀଙ୍କ ପୂଜା 80 ବର୍ଷରେ ପ୍ରଦାର୍ପଣ କରିଛି। ଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର ମୃର୍ମୟୀ ମୂର୍ତ୍ତି ସହ ପାର୍ଶ୍ୱ ଦେବାଦେବୀଙ୍କ ସାଜସଜ୍ଜାରେ ମତ ସହର ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଥିଲା। ପାଳିତ ହୋଇଯାଇଛି ମାଙ୍କର ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ନେଇ ମତରେ 2-3 ଅପେରା ସାଙ୍ଗକୁ ଦୋଳି ଚର୍କି ଓ ରଙ୍ଗ ବେରଙ୍ଗର ଆଲୋକ ସଜା ପାଇଁ ବହୁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆମେ ସମସ୍ତେ ଏଠି ଆସିଛୁ ମାଙ୍କର ଦର୍ଶନ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ। କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ କୁମାର ପୂର୍ଣ୍ଣିମା ଦିନ ମାଙ୍କର ଘଟ ସେଠୁ ପୂଜା ପାଇକି ଆସନ୍ତି ପୋଖରୀରୁ। ଆସିଲା ପରେ ଏଠି ବେଦିରେ ପୂଜା ପାଆନ୍ତି। ପୂଜା ପାଇଲା ପରେ ତାପରେ ମାଙ୍କ ବିଗ୍ରହ ପାଖକୁ କଳସ ଶୋଭାଯାତ୍ରା ଯାଇକି ପହଞ୍ଚନ୍ତି। ସେଠି ମଧ୍ୟ ଆମର ପୂଜାପାଠ ହୋମ ଏସବୁ ହୁଏ। ଚନ୍ଦ୍ରଗ୍ରହଣ ପାଇଁ ଦେବପୂଜା ନିଷିଦ୍ଧ ଥିବାରୁ କଳସ ଶୋଭାଯାତ୍ରାକୁ କୁମାର ପୂର୍ଣ୍ଣିମା ଦିନ ପ୍ରାତଃ କାଳରୁ ମାଙ୍କର କଳସ ଯାତ୍ରା କରାଯିବା ସହିତ ଆରମ୍ଭ ହୋଇଥିଲା ମାଙ୍କର ବିଗ୍ରହ ପୂଜା। ଏହି ପୂଜା 7 ଦିନ ଧରି ଚାଲିଥିଲା। ପୂଜାର 7 ଦିନ ଯାଏଁ ବିଭିନ୍ନ ରୂପରେ ମା ଦର୍ଶନ ଦେଇଥିଲେ। ପରେ ମାଙ୍କର ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭଦ୍ରକ ଚାନ୍ଦବାଲିରୁ ଭାଗୀରଥୀ ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।